ବଦଳିବ ମଧ୍ୟାହ୍ନ ଭୋଜନର ମାନ ବଦଳିବ ରୋଷେଇ ଘର ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାର ରିଆଲିଟି ଚେକ୍ରେ ଫେଲ୍ ମିଡ୍ ଡେ ମିଲ୍ ଯୋଜନା ଗଣଶିକ୍ଷା ମନ୍ତ୍ରୀ କହିଲେ ନିର୍ମାଣ ହେବ ସ୍ୱତନ୍ତ୍ର କିଚେନ୍ ସର୍ବଶିକ୍ଷା ଯୋଜନାରେ ଅନିୟମିତତା ମାମଲା ପୁରୀ ଡିସିପିଙ୍କ ସହ ଏଗାର ଯନ୍ତ୍ରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଜିଲ୍ଲାପାଳଙ୍କ ଚିଠି ପରେ ୟୁସି ପ୍ରସ୍ତୁତରେ ବ୍ୟସ୍ତ ଅଧିକାରୀ ପୁରୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଧସ୍ତାଧସ୍ତି ଆଇନଜୀବୀ ମହିଳା ସଂଗଠନ ମୁହାଁମୁହିଁ ଓକିଲଙ୍କ କାର୍ଯ୍ୟବନ୍ଦ ଯୋଗୁଁ ଲୋକେ ହଟହଟା ଚାଷୀ ଚକଡ଼ା ଓ ମରୁଡ଼ି ତାତିରେ ହୁଲୁସ୍ତୁଲୁ ରାଜ୍ୟ ରାଜନୀତି ବରଗଡ଼ ଜିଲ୍ଲାରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ କ୍ଷୟକ୍ଷତି ଅନୁଧ୍ୟାନ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦାଙ୍କ ପରିବାରକୁ ଘରଡିହ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାକୁ ପ୍ରତିଶ୍ରତି ଏବଂ ଭଦ୍ରକ ପୁଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ ବଢ଼ି ଚାଲିଛି ଲୁଟ୍ ଡକାୟତି ଓ ବ୍ରାଉନ୍ ସୁଗାର କାରବାର ଆତଙ୍କିତ ଜନତା ନମସ୍କାର ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ ସର୍ବଶିକ୍ଷା ଅଭିଯାନ ନିର୍ମାଣ କାମରେ ଅନିୟମିତତା ଅଭିଯୋଗରେ ଅଧିକାରୀଙ୍କ ବିରୋଧରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ସର୍ବଶିକ୍ଷା ଅଭିଯାନର ଡିପିସିଙ୍କ ସହ ଏଗାର ଜଣ ଯନ୍ତ୍ରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ପୁରୀ ଜିଲ୍ଲା ସର୍ବଶିକ୍ଷା ଅଭିଯାନରେ ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗ ସହ କୋଟି କୋଟି ଟଙ୍କା ତୋଷରପାତ ହୋଇଥିବା ଘଟଣା ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା ଯନ୍ତ୍ରୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ପୈଠ ହୋଇଥିବା ବେଳେ କାମ କେତେ ହେଉଛି ତା'ର ହିସାବ ନ ରଖିବା ଏବଂ ୟୁସି ମଧ୍ୟ ପ୍ରଦାନ କରାଯାଉନଥିଲା ଏହାର ସମୀକ୍ଷା କରିବା ପରେ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟା ମଞ୍ଜରୀ ଦାସଙ୍କ ସମେତ ବରିଷ୍ଠ ଯନ୍ତ୍ରୀ ଓ ଦଶ ଜଣ ଅନ୍ୟ ଯନ୍ତ୍ରୀଙ୍କର ବନ୍ଦ କରାଯାଇଛି ଦରମା ନଭେମ୍ବରରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମା ବନ୍ଦ ରଖିବାକୁ ଜିଲ୍ଲା କୋଷାଗାରକୁ ମଧ୍ୟ ଚିଠି ଲେଖିଛନ୍ତି ଜିଲ୍ଲାପାଳ ସେପଟେ ୟୁସି ନ ଦେବାରୁ ଦରମା ବନ୍ଦ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ଡିପିସି ସାତ ଦିନ ଭିତରେ ସମସ୍ତ ଯନ୍ତ୍ରୀଙ୍କୁ ୟୁସି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାହା ଆସିଲେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯିବ ବୋଲି ଡିପିସି କହିଛନ୍ତି ଜିଲ୍ଲାପାଳ ଗୋଟେ ରିଭ୍ୟୁ ନେଇଥିଲେ ସର୍ବଶିକ୍ଷାର ସିଭିଲ୍ କନଷ୍ଟ୍ରକ୍ସନ୍ ଉପରେ ଆମର ପ୍ରୋଜେକ୍ଟଗୁଡ଼ା ସବୁ କମ୍ପ୍ଲିସନ୍ ହୋଇଛି ଫିଲ୍ଡ ଲେବୁଲ୍ରେ କିନ୍ତୁ ୟୁସି ସବମିଟ୍ କରିଛନ୍ତି ସେମାନେ ଅଳ୍ପ କରିଛନ୍ତି ଆଉ କାହିଁ କରିନାହାନ୍ତି ବୋଲି ଦରମା ବନ୍ଦ ହୋଇଛି ସାତ ଦିନ ସମୟ ଦେଇଛନ୍ତି ସେମାନେ ୟୁସି ସବମିଟ୍ କରିଦେବେ ଏଫ୍ସିର ଦରମା ବନ୍ଦ ହୋଇଛି ଟିସି ମାନଙ୍କର ଦରମା ହୋଇଛି ସିନିୟର୍ ପିସିର ଦରମା ବନ୍ଦ ହୋଇଛି ବ୍ଲକ୍ରେ ଯେଇମାନେ ଏଗାର ଜଣ ଆଉ ଅଫିସ୍ରେ ଦୁଇ ଜଣ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଭଦ୍ରକ ପ୍ରତ୍ୟେକ ଦିନ ଘଟୁଛି ଲୁଟ୍ ଡକାୟତି ହତ୍ୟା ତଥାପି ପୋଲିସର ହାତ ଖାଲି ଅପରାଧୀଙ୍କର ଟେର୍ ବି ମିଳୁନି ବାରମ୍ବାର ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଛନ୍ତି ଅପରାଧୀ ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି ଭଦ୍ରକ ଜିଲ୍ଲା ଅତି ସହଜରେ ପୋଲିସ ଆଖିରେ ଧୂଳି ଦେଇ ଖୁଲମଖୁଲା ବୁଲୁଛନ୍ତି ଅପରାଧୀ ନା ଅଛି ପୋଲିସ ଭୟ ନା ଅଛି ଦଣ୍ଡର ଡର ଜିଲ୍ଲାର ସବୁ ଥାନାରେ ରହିଛି ଲୁଟ୍ ଓ ହତ୍ୟାର ମାମଲା ଗତ କିଛି ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଘଟିଛି ଛଅଟି ଛିନ୍ତାଇ ଘଟଣା ଯେଉଁଥିରେ ଏବେ ବି ପୋଲିସର ହାତ ଖାଲି ଭଦ୍ରକ ଟାଉନ୍ ଥାନା ଅଞ୍ଚଳରେ ପିଲା ଚୋରିଠୁ ଆରମ୍ଭ କରି ଛିନ୍ତାଇ ଲୁଟତରାଜ ବ୍ରାଉନ୍ ସୁଗର କାରବାର ଖୁଲମଖୁଲା ଚାଲିଛି ଗତବର୍ଷ ପିଏନ୍ବି ସମ୍ମୁଖରୁ 23 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ବି ଟେର୍ ପାଉନି ପୋଲିସ ଏଭଳି ଘଟଣା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଟୁଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଥିବା ଅଭିଯୋଗ ହୋଇଛି ସେ ବାଇକ୍ରେ ଥିଲେ ଆସିକି ସେ ଝିଅଟାର ଚେନ୍ ଛିଡ଼େଇଲେ ଚେନ୍ଟା ଛିଡ଼ିକି ଯଦି ହେଲା ତା ଆପ୍ରେନ୍ ଭିତରେ ରହିଗଲା କିନ୍ତୁ ସେ ଯେତେବେଳେ ଦୌଡ଼ିବା ଚେଷ୍ଟା କଲେ ସେ ବ୍ୟାଗ୍ଟାକୁ ନେଇଗଲେ ଗାଡ଼ିର ଟେମ୍ପୋ ଆଗରେ ମଝିରେ ବ୍ୟାଗ୍ ଥିଲା ସେ ବ୍ୟାଗ୍ଟାକୁ ନେଇଗଲେ ଆଉ ମୋ ମୋବାଇଲ୍ ବି ଆଗରେ ଥିଲା ସେଟାକୁ ନେଇଯାଇଛନ୍ତି ଆଜିକାଲି ନାରୀମାନଙ୍କର ତ ସୁରକ୍ଷା କଥା ମାନେ ଏବେ ଚିନ୍ତା ବି କାହାରି ନାହିଁ ଏହି ଅବସ୍ଥାରେ ଭଦ୍ରକ ଭଳିଆ ସହରରେ ଭଦ୍ରକ ଭଳିଆ ଜିଲ୍ଲାରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତିଟା ଭଲରେ ରହିବ ଲୋକମାନେ ସୁରକ୍ଷିତ ହେଇକି ବାହାରକୁ ବାହାରି ପାରିବେ ଏସ୍ପି ମହୋଦୟ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ପୋଲିସ ତା ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରିବା ଉଚିତ ଏବଂ ଖାଲି ଲୋକ ଦେଖାଣିଆ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ବା ପିସିଆର ଭ୍ୟାନ୍ ସହରରେ ପରିକ୍ରମା କରିବା ତାହା କଲେ ଲୋକଙ୍କର ସମସ୍ୟାର ସମାଧାନ ହେବନି ଲୋକମାନେ ନିଜକୁ ସୁରକ୍ଷିତ ମନେ କରିବା ଉଚିତ ଏବଂ ସେମାନେ ଧନଜୀବନ ସୁରକ୍ଷିତ ହେବା ଉଚିତ ଏବଂ ପୋଲିସ ତାର କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିବା ଉଚିତ ଭଦ୍ରକ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ତଦନ୍ତ ଆଳରେ ପୋଲିସ ଅପରାଧୀଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି ଦିନ ଦୁଇପହରରେ ଅପରାଧୀ ଘଟଣା ଘଟାଇ ଫେରାର ହେଉଥିବା ବେଳେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ସନ୍ଦେହ କରୁଛୁ କିଛି ବାହାର କ୍ରିମିନାଲ ଆସି ଏ ପ୍ରକାର ଘଟଣା ଘଟାଇଛନ୍ତି ତା ଲାଗି ଆମର ବର୍ତ୍ତମାନ ସବୁ ଥାନାରେ ବ୍ଲକିଂ କରାଯାଉଛି
ରାତିରେ ନାଇଟ୍ ପେଟ୍ରୋଲିଂ ଇଣ୍ଟେନ୍ସିଫାଏ କରାହେଇଛି। ଆମେ ଖୁବ୍ ଶୀଘ୍ର ଭାବୁଛୁ ଯେଉଁ ଚୋରି ଗୁଡ଼ାକ ହେଇଛି ଧରିବାରେ ସକ୍ଷମ ହେବ। ପୋଲିସ ହାତରେ ଚକମା ଦେଇ ଖସିଯାଉଛନ୍ତି ଅପରାଧୀମାନେ, ତାଙ୍କୁ ଧରିବାରେ ପୋଲିସର ବିଫଳତାକୁ ଏବେ ଜିଲ୍ଲାବାସୀଙ୍କର ଭୟର କାରଣ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏହି ଆଶାମାନଙ୍କୁ ଧରିବା ପାଇଁ। ଭଦ୍ରକରୁ ପାର୍ଥ ସହାୟତା ନାୟକ, ଇଟିଭି ନ୍ୟୁଜ। ପୁରୀରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଓକିଲ ଓ କିଛି ମହିଳା ସଂଗଠନ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା। ବହୁଦିନ ଶୁଣାଣି ହେଉଥିବାରୁ ଏହାକୁ ଆଇନଜୀବୀ ବିରୋଧ କରିବାରୁ ମହିଳା ସଂଗଠନ ସଦସ୍ୟ ବି ଜୋରଦାର ପ୍ରତିବାଦ କରିଥିଲେ। ଶୁଣାଣି ହେଲେ ହିଁ ସେଠାରୁ ଯିବେ ବୋଲି ଜିଦ୍ ଧରିଥିଲେ ମହିଳା ସଂଗଠନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ପରିସ୍ଥିତିରେ ହିଁ ଶୁଣାଣି କରାଯାଇଥିଲା। ପୁରୀ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଜନଶୁଣାଣି ବେଳେ ଠେଲାପେଲା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ବଦଳି ଦାବିରେ ଅଟଳ ଓକିଲ ଶୁଣାଣି ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ପ୍ରକୋଷ୍ଠରୁ ବାହାରି ଯିବାକୁ ଓକିଲମାନେ ଅନୁରୋଧ କରିଥିଲେ। ଏହାକୁ ବିରୋଧ କରିଥିଲେ କିଛି ମହିଳା ସଂଗଠନ। ଶୁଣାଣି ହେଲେ ହିଁ ସେମାନେ ସେଠାରୁ ଯିବେ ବୋଲି ଜିଦ୍ ଧରିଥିଲେ। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଠେଲାପେଲା ପରିସ୍ଥିତି ଦେଖାଦେଇଥିଲା। ଆମେ ଆଇଛୁ ଜନଶୁଣାଣି କରିବାକୁ, ଆମେ କୋଉ ଦଳର ଆସିନୁ କି କିଛି କରିବାକୁ ଆସିନୁ, ଆମେ ତ ଶୁଣାଣି କରିବା, ଆମେ ଆଇଥିଲୁ ଅଭିଯୋଗ କରିବାକୁ। ଆମ ଅଭିଯୋଗ ଶୁଣିଦେଲେ ଆମେ ପଳେଇବୁ। ଆମର ଅଭିଯୋଗ ଇନ୍ଦିରା ଆବାସ, ଆଉ ଆମର ଘର ହେଇନି, ଜିଲ୍ଲା ମହାସଂଘର ଲାଟିନ ପଇସା ମିଳିନି। ଜନଶୁଣାଣିକୁ ଜିଲ୍ଲାପାଳ କି ଏସ୍ପି ଆସୁନାହାନ୍ତି। ଏତେ ଆନ୍ଦୋଳନ ପରେ ବି ଲୋକଙ୍କୁ ପ୍ରଶାସନ ଶାସନ ଦେବା ପାଇଁ ଜିଲ୍ଲାପାଳ ଏସ୍ପି ଘରେ ଶୋଇଛନ୍ତି। ଏତେ ଦୂରରୁ ଲୋକ ଆସି ତାଙ୍କୁ ପାଉନାହାନ୍ତି, ଏଇଥିପାଇଁ ଆମେ ଲଢୁଛୁ। ତ ତମେ ବାହାରକୁ ଆସ, ଲୋକଙ୍କୁ ସୁରକ୍ଷା ଦିଅ, ଶାନ୍ତି ଦିଅ, କିନ୍ତୁ ସେମାନେ ବାହାରକୁ ଆସୁନାହାନ୍ତି। ଓକିଲମାନଙ୍କର ଆନ୍ଦୋଳନ ଯୋଗୁଁ କିଛି ଅଭିଯୋଗକାରୀ ହଲ୍ ଛାଡ଼ି ପଳାଇ ଯାଇଥିଲେ। କିଛି ଅଭିଯୋଗକାରୀ ଅପେକ୍ଷା କରିବା ପରେ ପୋଲିସ ଉପସ୍ଥିତିରେ ଅପରାହ୍ନ 2 ପରେ ଶୁଣାଣି ହୋଇଥିଲା। ଆଜ୍ଞା, ମୋର ବିଲ୍ କରୁନାହାନ୍ତି, ଭିଡ଼ିଓ କରୁନାହାନ୍ତି, ବିଜୁ ପକ୍କାର ବିଲ୍ ମୋଠୁ 1000 ନେଇଛନ୍ତି, ଆଉ ମୋତେ ମାଗୁଥିଲେ। ମୁଁ ମାଗିବାରୁ ମୁଁ ସେଇଥିରୁ କହିଲି ଯେ ମୁଁ ମୋ ବିଲ୍ ପାଇଲେ ଦେବି। ହଁ, ଭିଡ଼ି ଦେଇଛି। ଗୋଟିଏ ପଟେ ଜାରି ରହିଛି ଓକିଲମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଦୀର୍ଘ 2 ହେବ ସରକାରୀ ଅଫିସ୍ ବନ୍ଦ ରହିବା ସହ ଅଭିଯୋଗ ଶୁଣାଣିରେ ବାଧା ଉପୁଜିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ପରେ 17 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି ଶିକ୍ଷା ସହାୟକ ସଂଘ। ସୋମବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସଂଘର କର୍ମକର୍ତ୍ତା 3 ଦାବି ନେଇ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବା କହିଛନ୍ତି ସଂଘ ପ୍ରତିନିଧି। ଆସନ୍ତା 17 ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି ତାହେଲେ ଆସନ୍ତା 28 ବିଧାନସଭା ଅଧିବେଶନ ଆରମ୍ଭ ଦିନ ମହାସଂଗ୍ରାମ ଡାକରା ଦିଆଯିବ ବୋଲି ରୋକଠୋକ୍ କହିଛନ୍ତି ସଂଘ ପ୍ରତିନିଧି। ଗ୍ରେଡ୍ ପେ, ନୂତନ ପେନ୍ସନ ଯୋଜନା ଭୁକ୍ତ କରିବା, ପ୍ରାଥମିକ ଶିକ୍ଷକ ସ୍ତରର ମାନ୍ୟତା ଓ ଶିକ୍ଷା ସହାୟକ ପଦବୀ ଉଚ୍ଛେଦ କରିବା ଦାବିରେ ଦୀର୍ଘ 6 ହେଲାଣି ରାଜଧାନୀରେ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷା ସହାୟକ ସଂଘ। ପୁରା ଭଲ ଭାବେ ପୁଙ୍ଖାନୁପୁଙ୍ଖ ତର୍ଜମା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହସ୍ତକ୍ଷେପ କରିଛନ୍ତି ଏବଂ ଆଜି ବୈଠକରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେବ ଏବଂ ଆମ କାମ ଆଗେଇବ ବୋଲି ପ୍ରତିଶ୍ରୁତି ଦେବା ପରେ ଆମେ 17 ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ସ୍ଥଗିତ ରଖୁ। 17 ବୈଠକରେ ଯଦି ଆମକୁ ସୁଫଳ ନ ମିଳେ ତାହେଲେ ଆଗାମୀ 28 ଦିନ ଆରମ୍ଭ ହେଉଥିବା ବିଧାନସଭା ଦିନ ଆମେ ମହାସଂଗ୍ରାମ ମହାଲଢ଼େଇ ପାଇଁ ପୁଣି ଆହ୍ୱାନ ଦେବାକୁ ବାଧ୍ୟ ହେବୁ। ସେଟା ଆମେ କହିଛୁ ଯେ ତାଙ୍କ ପାଇଁ ଯେଉଁ ଆଲୋଚନା ଆମର ହେଇଥିଲା ବିଭିନ୍ନ ପର୍ଯ୍ୟାୟରେ ମିଟିଂ ଅଛି, ମିଟିଂରେ ନିଷ୍ପତ୍ତି ନିଆଯିବ। ହେଇନି ଏପର୍ଯ୍ୟନ୍ତ, 13 ସରିନି, ସେ ହେଇଥିବ ଅଫିସର ସ୍ତରରେ ତାଙ୍କର ଆଲୋଚନା ଚାଲିଥିବ ନହେଲେ ବି ଚାଲିବ। ରାଜ୍ୟରେ ପ୍ରତିଷ୍ଠା ହେବ 250 ଅନ୍ୱେଷା ହଷ୍ଟେଲ। ସିବିଏସ୍ଇ ପାଠ୍ୟକ୍ରମ ନେଇ ଷ୍ଟାଣ୍ଡାର୍ଡ 1 ଓ 2 ପାଠ ପଢ଼ୁଥିବା 1300 ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏହି ହଷ୍ଟେଲର ନିର୍ମାଣ କରୁଛନ୍ତି। ଏଥିପାଇଁ 187.5 କୋଟି ଟଙ୍କା ଖର୍ଚ୍ଚ ହେବ। 6 ଭିତରେ ସରିବ ନିର୍ମାଣ କାମ। ଆବାସିକ ଛାତ୍ରାବାସ ନିର୍ମାଣର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ଏସ୍ସିଏସ୍ଟି ଓ ଅନୁସୂଚିତ ବିଭାଗ ମନ୍ତ୍ରୀ। ସେହିପରି ଆକାଂକ୍ଷା ଯୋଜନାରେ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ରାଉରକେଲା, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ 2 ଲେଖାଏଁ ହଷ୍ଟେଲ ନିର୍ମାଣ କରାଯାଉଛି। ଏଥିପାଇଁ 15 ଲେଖାଏଁ 90 ଖର୍ଚ୍ଚ ହେବ। ରାଜ୍ୟରେ 168 ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ଆଉ 14 ଏକଲବ୍ୟ ମଡେଲ ସ୍କୁଲ୍। ନିଜସ୍ୱ ପାଣ୍ଠିରୁ ସରକାର 10 କଳିଙ୍ଗ ରେସିଡେନ୍ ସ୍କୁଲ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ 120 ଟଙ୍କା ଖର୍ଚ୍ଚ ହେବ। କଳିଙ୍ଗ ରେସିଡେନ୍ସି ସ୍କୁଲ୍ରେ 6 ଯୁକ୍ତ 2 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆବାସିକ ସୁବିଧା ସହିତ ପାଠ ପଢ଼ିବାର ବ୍ୟବସ୍ଥା ବି ରହିବ। ଆମର ବର୍ତ୍ତମାନ ଓଡ଼ିଶାରେ 250 ହଷ୍ଟେଲ କରାହେଉଛି, ଯେଉଁଥିରେ ଅନ୍ୱେଷା ଯୋଜନାରେ, ଯେଉଁଥିରେ କି ପିଲାମାନେ ଷ୍ଟାଣ୍ଡାର୍ଡ଼ 1-2
ପାଠ ପଢ଼ୁଛନ୍ତି, CBSE କୋର୍ସରେ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରାଇଭେଟ୍ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ଆମର ନିଜସ୍ୱ ହଷ୍ଟେଲ ନଥିଲା। 250 ହଷ୍ଟେଲ ବର୍ତ୍ତମାନ ସ୍ୟାଙ୍କ୍ସନ୍ କରାହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି। ପାଣିପାଗ ବିଭାଗର ସୂଚନା, 14-16 ଯାଏ ଲାଗି ରହିବ ବର୍ଷା, ଫଳରେ ଫସଲ ନଷ୍ଟର ଆଶଙ୍କା ବି ରହିଛି। ତେଣୁ ପାଚିଲା ଧାନ ତୁରନ୍ତ କାଟିବାକୁ ପରାମର୍ଶ ଦେଇଛନ୍ତି କୃଷି ବିଜ୍ଞାନୀ। ସେପଟେ ଚାଷୀଙ୍କ ସହାୟତା ପାଇଁ ଓୟୁଏଟି ପକ୍ଷରୁ ଖୋଲିଲା ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ଲଘୁଚାପ ବଢ଼ାଇଛି ଚାଷୀଙ୍କ ଚିନ୍ତା। ପାଚିଲା ଧାନ ଆଗରେ କାଳ ହୋଇ ଆସୁଛି ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି, ଯାହା ପ୍ରଭାବରେ 24 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏମିତିକି 15ରୁ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶା ସମେତ 17ଟି ଜିଲ୍ଲାରେ ବର୍ଷା ହେବ। ଏ ସମୟରେ ପବନର ବେଗ ଅଧିକ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। 18ରୁ ବର୍ଷା କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 14 ତାରିଖ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, ପ୍ରାୟ ଅନେକ ସ୍ଥାନରେ ରହିପାରେ। ଆଉ 15-16ରେ ବର୍ଷାର ପ୍ରଭାବ ଅଧିକ ରହିବ। ଦକ୍ଷିଣ ଓଡ଼ିଶାରେ ଯଦି ରହିବ 15 ତାରିଖରେ କିଛି ସମୟ ପାଇଁ, କିନ୍ତୁ 15-16ରେ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ରହୁଛି। 17 ତାରିଖ ଯଦିଓ ବର୍ଷା ରହିବ, ଉତ୍ତର ଓଡ଼ିଶାର ଏକ୍ସଟ୍ରିମ୍ ନର୍ଥ ପାର୍ଟକୁ ରହିପାରେ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, ହେଲେ ଏ ଅଞ୍ଚଳରେ ଧାନ ପାଚିଲା ଅବସ୍ଥାକୁ ଆସିନି। ତେଣୁ ଧାନ ପାଚିବା ଆଶଙ୍କା ଏଡ଼ାଇବା ନେଇ ବିଲରେ ଲୁଣ ପାଣି ସିଞ୍ଚନ କରିବାକୁ ପରାମର୍ଶ ଦିଆଯାଇଛି। ଏପରି ସ୍ଥିତିରେ ଚାଷୀଙ୍କ ସହାୟତା ପାଇଁ ଓୟୁଏଟି ପକ୍ଷରୁ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। 0674-239-7933 ନମ୍ବରକୁ କଲ୍ କରି କୃଷି ବିଜ୍ଞାନୀଙ୍କ ଠାରୁ ପରାମର୍ଶ ନେଇପାରିବେ ଚାଷୀ। ବର୍ତ୍ତମାନ କୃଷି ବୁଣାବୁଣି କରନ୍ତୁ ନାହିଁ, କାହିଁକିନା ବର୍ଷାର ସମ୍ଭାବନା ଅଛି, ଧୋଇ ହୋଇଯିବ। ଆଉ ବିଲରୁ ଆପଣ ଡ୍ରେନେଜ୍ ଜଳ ନିଷ୍କାସନ ପାଇଁ ସୁବିଧା ବ୍ୟବସ୍ଥା ନିଶ୍ଚୟ କରନ୍ତୁ। 1 ଲିଟର ପାଣିରେ 20 ଗ୍ରାମ ଖାଇବା ଲୁଣ ମିଶାଇକରି ସ୍ପ୍ରେ କରନ୍ତୁ, ନିଶ୍ଚୟ ଏଇଟା କରନ୍ତୁ। ବାକି ଯେଉଁଟା କଟା ପାଚିଆ ଅବସ୍ଥା ହେଇଛି, ତାକୁ ତୁରନ୍ତ କାଟି ଦିଅନ୍ତୁ, ମୋଟିଆ ଭାଗ କରନ୍ତୁ ନାହିଁ। ପ୍ରଥମେ ଚକଡ଼ା ପୋକର ପ୍ରାଦୁର୍ଭାବ, ଆଉ ଏବେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ। କ୍ଷେତ ଜଳୁଛି, ଚାଷୀ ମରୁଛି, ଓଡ଼ିଶାରେ ଚାଷୀଙ୍କ ସ୍ଥିତି ଅତି ସାଂଘାତିକ। ମରୁଡ଼ି, ଚକଡ଼ା ପୋକ ଏବଂ ନକଲି ଔଷଧକୁ ନେଇ ଚାଷୀ ଚିନ୍ତିତ ଅଛି। ଫସଲ ହାନି ଯୋଗୁଁ ବରଗଡ଼ ଜିଲ୍ଲାରେ 6 ଜଣ ଚାଷୀଙ୍କର ଆତ୍ମହତ୍ୟା ଦେଖିବାକୁ ମିଳିଛି। ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାଓ୍ୱତ। ଆଜି ସେ ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ସେଠାରେ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ବରଗଡ଼ ପୂର୍ବରୁ ସୋନପୁର ଜିଲ୍ଲା ଗସ୍ତ କରିଥିଲେ ଗଜେନ୍ଦ୍ର ସିଂ ଶେଖାଓ୍ୱତ। ସେଠାରେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 4 ଡିସମିଲ୍ ଘର ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ କୃଷି ରାଷ୍ଟ୍ରମନ୍ତ୍ରୀ ପ୍ରତିଶ୍ରତି ଦେଇଛନ୍ତି। ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ଓଡ଼ିଶା କା କିସାନ ଅତ୍ୟନ୍ତ ସଙ୍କଟ ମେ ଟିମ୍ ମେ ଅଧିକାରୀଙ୍କୁ ନିର୍ଦ୍ଦେଶିତ କିଆ କି ୟେ ସହାୟତା ରାଶି କା ଡିସବର୍ସମେଣ୍ଟ ଅଗଲେ 7 ଦିନ କେ ଅନ୍ଦର ଅନ୍ଦର ହୋନା ଚାହିଏ ତାକି କିସାନୋ କା ୟେ ଦବାବ ଷ୍ଟ୍ରେସ୍ ସମାପ୍ତ ହୋ। ଚକଡ଼ା ପୋକ ଲାଗି ଚାଷୀ ପରିବାର ଆମେ କାନ୍ଦୁଛୁ, ଆମର ପରିବାର କେନ୍ତା କରି ବଞ୍ଚିମୁ? ନବୀନ ସରକାର ପାଖରେ ଆମର କିଛି ଆସ୍ଥା ନେନ, ଆମେ କେନ୍ଦ୍ର ସରକାରକେ ଜଣାବାର ଲାଗି ଏଇ ଧାନ ଧରିକରି ଏଇ ରାସ୍ତା ଉପରେ ଅଛୁ। ଘର ଦେମୁ, ଆଉ ଜାଗା 4 ଡିସମିଲ୍ ଦେମୁ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରେଇଦେମୁ କହୁଛନ୍। ହେନ୍ତା ତ ସବୁ ନେତା ମନ୍ତ୍ରୀ ମାନେ ଆସି ଆସି ପ୍ରତିଶ୍ରୁତି ଦଉଛନ୍, ଆଉ ସେଟା ପୁରା ହେବା କି ନାଇଁ ଯେ ସେଟା ତ ଟାଇମ୍ ଆସିଲେ ଜଣା ପଡ଼ବା। ଯଦି ପୁରା ହେତା ବେଲେ ବହୁତ ଭଲ ହେତା। ପଚାରି ବୁଝିଥିଲେ ଯେ ନାଇଁ ତାଙ୍କୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ଏବଂ କେବେ ତାଙ୍କୁ ଜାଗା ଦିଆଯିବ, ଏ କଥା ସେ ବୁଝିଥିଲେ। ଆମେ ଦେଖିଲୁ ଆମ RI ବି ଅଛନ୍ତି, ତହସିଲଦାର ବି ଅଛନ୍ତି, ସବ୍ କଲେକ୍ଟର ବି ଅଛନ୍ତି ଏବଂ BDO ବି ଅଛନ୍ତି ମୋ ସାଥିରେ। ସମସ୍ତଙ୍କୁ ଏ ବିଷୟରେ ଆଲୋଚନା ହେଇଛି ଯେ ନାଇଁ ଏମାନେ ସିଏ ବି ଆଲିଜିବଲ ସୁଇଟେବିଲିଟି ଅଛି ତାଙ୍କର, ତେଣୁ ପାଇବା ପାଇଁ କିଛି ଅସୁବିଧା ହେବନି। ଏବେ ରାଜ୍ୟରେ ଆଉ କିଛି ଖବର ଦେଖିନେବା ସଂକ୍ଷେପରେ। ଏରସମା ତହସିଲ ଗୋବିନ୍ଦପୁରରେ ଇଡ୍କୋ ପାଚେରି ନିର୍ମାଣକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ, ଫଳରେ ଜମି ଚିହ୍ନଟ ବନ୍ଦ ରହିଛି। ଗୋବିନ୍ଦପୁର ବାସିନ୍ଦାଙ୍କ ତହସିଲଦାର ଓ ଅଭୟଚାନ୍ଦପୁର ଥାନା ଅଧିକାରୀ ଆଲୋଚନା କରିଥିଲେ, ହେଲେ କ୍ଷତିପୂରଣ ପ୍ରସଙ୍ଗରେ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସମଞ୍ଜସ ଥିବାରୁ ଇଡ୍କୋ ପ୍ରାଚୀର କାମକୁ ଗ୍ରାମବାସୀ ବିରୋଧ କରିଥିବା ଜଣାପଡ଼ିଛି।
ନୟାଗଡ଼ ଫେଡ୍କୋ କର୍ମଚାରୀଙ୍କ ଆନ୍ଦୋଳନ। ଚାରିମାସର ବକେୟା ଦରମା ଦାବି କରି ଲାଇନ୍ସମ୍ୟାନ୍ ଓ ହେଲ୍ପର ଅଫିସରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଟାଉନ୍ ଥାନା ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ କାର୍ଯ୍ୟାଳୟରୁ ତାଲା ଖୋଲିଥିଲେ। 11 ଦଫା ଦାବି ନେଇ ରାଜରାସ୍ତାରେ ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଶାଖା, ଜିଲ୍ଲାର 11 ବ୍ଲକର ଶତାଧିକ ଆଶାକର୍ମୀ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ ଆଶାକର୍ମୀ। ଦାବି ପୂରଣ ପାଇଁ 17 ତାରିଖରେ ଆଶାକର୍ମୀ ମହାସଂଘ ସଂସଦ ଘେରାଉ କରିବ ବୋଲି ଜଣାପଡ଼ିଛି। ଏପଟେ 12 ଦଫା ଦାବି କରି ବାଲେଶ୍ୱରରେ ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଆଶାକର୍ମୀ ସଂଘ। ଆଶାକର୍ମୀ ସରକାରଙ୍କ ସମସ୍ତ ସଚେତନତା ଓ ମାତୃ ଓ ଶିଶୁ ବିକାଶ ପାଇଁ କାମ କରୁଛନ୍ତି, ହେଲେ ସେହି ଅନୁପାତରେ ଦରମା ବୃଦ୍ଧି କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଡକାୟତ ଯୋଜନା ବେଳେ ଡକାୟତକୁ କାବୁ କରିଛି ଘଟଗାଁ ପୋଲିସ। ପୋଲିସ ଉପରକୁ ପାଲଟା ଗୁଳି ଚଳାଇ 2 ଜଣ ଡକାୟତ ଫେରାର ହୋଇଯାଇଥିବା ବେଳେ ବନ୍ଧୁକ, ଗୁଳି, ବାଇକ୍ ଓ ମୋବାଇଲ୍ ଜବତ କରିଛି ପୋଲିସ। ଗିରଫ ଡକାୟତ ଗୋବିନ୍ଦ ଗିରି ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ସାଲେପୁର କଦମକଣ୍ଡା ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ 103ତମ ସର୍ବଭାରତୀୟ ଭକ୍ତ ସମ୍ମିଳନୀର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଆସାମ ଓ ବଙ୍ଗୀୟ ସାରସ୍ୱତ ମଠର ପୂଜ୍ୟପାଦ ମହନ୍ତ, ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ, ସାଧାରଣ ସମ୍ପାଦକ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, ସହସମ୍ପାଦକ ଓ ସେବକ ସଂଘ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। December 27, 28, and 29 ସର୍ବଭାରତୀୟ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।